ବିଶ୍ୱ ନୋଟ୍ ନେବା ଗୋଟିଏ ଅବସରରେ ଆମର ଏ ବାଲୁକା ଚିତ୍ରକଳା ପ୍ରତ୍ୟେକ ବର୍ଷ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ଆୱାରନେସ୍ କ୍ୟାପ୍ଚର୍ କରିଥାଉ ଏବଂ ଏ ବର୍ଷ ଆମେ ବଡ଼ ସାଇନ୍ସ ସ୍କଲ୍ପଚର୍ କ୍ରିଏଟ୍ କରୁଛୁ ଯାହାକି 23 ଫିଟ୍ ଲଙ୍ଗ୍ର ଏ ସ୍କଲ୍ପଚର୍ସ ଅଛି ଏବଂ ସ୍ପେଶିଆଲି ୟାଦରେ ଆମେ ଦେଖିଛୁ ଯେ ଟବାକୁ ନେବା ଦ୍ୱାରା କେଉଁ ଟାଇପ୍ର ଆମ ପାଇଁ ଡେଞ୍ଜରିୟସ୍ ଏବଂ କେଉଁ ଟାଇପ୍ର ଆମ ଶରୀରରେ ପ୍ରଭାବ ପଡ଼ୁଛି ଏବଂ ମୁଁ ଭାବୁଛି ଯେକୌଣସି ଲୋକ ଏହାକୁ ଦେଖିବେ କଳାକୁ ସେ ବୁଝିପାରିବେ ଯେ କେତେ ଶରୀର ପ୍ରତି ଆମର ହାନିକାର ଟବାକୁ ନେବା ଦ୍ୱାରା ଏବଂ ମୋର ସମସ୍ତଙ୍କୁ ଅପିଲ ଯେ ଆମେ ସମସ୍ତେ ଲୋକଙ୍କ ଭିତରେ ଅଧିକରୁ ଅଧିକ ସଚେତନତା କ୍ରିଏଟ୍ କରିବା ଯେ ଲୋକମାନେ ଟବାକୁ କେମିତି ଭାବରେ ନ ନେବେ ଏବଂ ଆମ ଶରୀର ପ୍ରତି ଟବାକୁ ନେବା ଦ୍ୱାରା କି ଟାଇପ୍ର ହାନି ହେଉଛି।